ମାଛ ଭଜା ତ ଆପଣମାନେ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଏମିତି ମାଛ ଭଜା ଥରେ ବନେଇକି ଦେଖନ୍ତୁ ନା, ଥାଳିଏ ଭାତ କେତେବେଳେ ସରିଯିବ ଜାଣି ହିଁ ପାରିବେନି। ପଖାଳ ସହିତ ହଉ କି ଭାତ ଡାଲି ସହିତ ହଉ ପୁରା ଜମିବ ମାଛ ଭଜାଟି। ତ ଦେଖନ୍ତୁ କେତେ ପୁରା ସୁନ୍ଦର ବି ଦେଖାଯାଉଛି, ପୁରା କ୍ରିପ୍ସି ଟେଷ୍ଟି ମାଛ ଭଜା ରେସିପିଟିଏ। ତ ଚାଲନ୍ତୁ ଲେଟ୍ ନ କରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ କିଛି ମାଛ ନେବା, ମାଛକୁ ଭଲସେ କ୍ଲିନ୍ କରି ଧୋଇଦେବା। ତ ଦେଖନ୍ତୁ ଏଠି ପୁରା ମୁଁ ନେଇଛି 5 ପିସ୍ ମାଛ ନେଇଛି। ମାଛକୁ ଏଠି ଭଲସେ ଧୋଇ ଦେଇଛି। ତ ଏବେ କିଛି ଆମେ ଘରର ବେସିକ୍ ମସଲା ନେବା। ବେସିକ୍ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପୁଣି ଗରମ ମସଲା, ଅଳ୍ପ ଟିକେ ଧନିଆ ପାଉଡ଼ର ନେଇଛି। ତ ପୁଣି ଆମେ ଦେବା ସେଇଥିରେ ଅଳ୍ପ ଟିକେ ଅଦା ରସୁଣର ପେଷ୍ଟ ଏଡ଼୍ କରିବା। ତା ପୂର୍ବରୁ ଦେବା ସ୍ୱାଦ ଅନୁସାରେ ଲୁଣ, ଯେତିକି ଆପଣମାନେ ମାଛ ନେଇଥିବେ ନା ସେ ଅନୁସାରେ ସେଇଥିରେ ସ୍ୱାଦ ଅନୁସାରେ ଦେବେ ଲୁଣ। ତ ଦେଖନ୍ତୁ ଏଇଭଳି ପ୍ରୋସେସ୍ରେ ଯଦି ଥରେ ବନେଇକି ଦେଖନ୍ତୁ ନା, ବାରମ୍ବାର ବନେଇବାକୁ ଇଚ୍ଛା ହେବ। ପୁଣି ସେଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ସୋରିଷ ତେଲ। ତ ତେଲ ଏଡ଼୍ କରିବା ଦ୍ୱାରା ଦେଖିବେ ମସଲା ପୁରା ମାନେ ମାଛ ଉପରେ ମସଲାର କୋଟିଂଟା ବହୁତ ବଢ଼ିଆ ହେବ। ତ ଏଇଭଳି ପ୍ରୋସେସ୍ରେ ଯଦି ତେଲକୁ ଏଡ଼୍ କରିବେ, ତ ତେଲକୁ ଏଡ଼୍ କରିସାରିବା ପରେ ଆମେ ତାକୁ କ'ଣ କରିବା, ଅଦା ରସୁଣ ପୁଣି କଞ୍ଚା ଲଙ୍କାର ପେଷ୍ଟ ଏଡ଼୍ କରିବା। 1 ଚାମଚ ଏଡ଼୍ କରିଛି ମୁଁ। ତ ଆପଣମାନେ ଯେତିକି ମାଛ ନେଇଥିବେ ସେ ଅନୁସାରେ ମସଲା ଏଡ଼୍ କରିବେ, ଲୁଣ ଏଡ଼୍ କରିବେ, ପୁଣି ସେଥିରେ ଅଦା ରସୁଣ ପେଷ୍ଟ ବି ସେ ଅନୁସାରେ ଏଡ଼୍ କରିବେ। କରିସାରିବା ପରେ ଆମେ ପୁଣି ଥରେ ଭଲସେ ଆକୁ ମିକ୍ସ କରିବା। ତ ଦେଖନ୍ତୁ ଏଇ ପ୍ରୋସେସ୍ରେ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ ଆକୁ ଟିକେ ଆମେ ରେଷ୍ଟ ପାଇଁ ବୋଲି ଅଧଘଣ୍ଟା ପାଇଁ ରଖିଦେବା। ଅଧଘଣ୍ଟା ପରେ ଗୋଟେ ଆମେ ଏଠି କରେଇ ନେବା। ସବୁବେଳେ ଦେଖିବେ ଚିକେନ୍ ହେଉ କି ମାଛ ହେଉ, ସବୁବେଳେ ଯଦି ମ୍ୟାରିନେଟ୍ କରି କିଛି ସମୟ ରଖିକି ବନେଇବେ ନା, ତ ତା'ର ଟେଷ୍ଟ କିଛି ଅଲଗା ଥାଏ। ତ ଯେହେତୁ ଆମେ ମାଛ ଭଜା ବନାଉଛନ୍ତି, ତ ଆମେ ସୋରିଷ ତେଲରେ ହିଁ ମୁଁ ଏଠି ବନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ସୋରିଷ ତେଲରେ ଯେକୌଣସି ନନଭେଜ୍ ଯଦି ବନେଇବେ ତା'ର ଟେଷ୍ଟ ଦେଖିବେ ବଢ଼ିଯାଇଥାଏ, ସୋରିଷ ତେଲ ବଢ଼େଇ ଦେଇଥାଏ। ତ ଦେଖନ୍ତୁ ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଇଥିରେ ଗୋଟେ ଗୋଟେ ପିସ୍ ମାଛକୁ ଏଡ଼୍ କରିବା। ମସଲାର ଭରପୁର ମାତ୍ରାରେ ଦେଖନ୍ତୁ ପୁରା ମାଛ ଉପରେ କୋଟିଂ ଅଛି। ସବୁବେଳେ ତେଲ ପୁରା ଗରମ ହେଇସାରିବା ପରେ ହିଁ ମାଛକୁ ଏଡ଼୍ କରିବେ, ନହେଲେ ଦେଖିବେ ମାଛ ଗୁଡ଼ା ପୁରା ଖଣ୍ଡ ଖଣ୍ଡ ହେଇ ଭାଙ୍ଗିଯିବ, ଆଉ ଦେଖିବାକୁ ସୁନ୍ଦର ବି ଲାଗିବନି। ଆଉ ଦେଖିବେ ଏଇ ପ୍ରୋସେସ୍ରେ ଯଦି ବନେଇବେ ଟୋଟାଲ୍ ବି ଭାଙ୍ଗିବନି। ତ ଗୋଟେ ସାଇଡ଼୍ ପୁରା ଫ୍ରାଏ ହେଇସାରିବା ପରେ ପୁଣି ଥରେ ଆମେ ଓଲଟେଇ ଦେବା। ତ ଦେଖନ୍ତୁ କେତେ ସୁନ୍ଦର ପୁରା କଲର୍ ବି ଆସିଗଲାଣି। ତ ସେମ୍ ପ୍ରୋସେସ୍ରେ ସବୁ ମାଛ ଭଜା ବନେଇକି ଆମେ ଏବେ ରେଡ଼ି କରିଦେବା। ତ ପାଖରୁ ବି ଦେଖଉଛି, ଦେଖନ୍ତୁ ପରଫେକ୍ଟ ମାଛ ଭଜା ରେସିପିଟି ବନେଇକିରି ପୁରା ରେଡ଼ି ହେଇସାରିଲାଣି। କେତେ ସୁନ୍ଦର ପୁରା କଲର୍ ବି ଆସିଛି। ତ ଦେଖିବେ ଦେଖୁ ଦେଖୁ ହିଁ ଖାଇବାକୁ ଇଚ୍ଛା ହେବ। ଯେଉଁମାନେ ମାଛ ଖାଇବାକୁ ପସନ୍ଦ ବି କରନ୍ତିନି ନା, ସେଇମାନେ ବି ମାଗି ମାଗି ଏଇ ମାଛ ଭଜା ଯଦି ଆପଣମାନେ ବନେଇକି ଗରମ ଗରମ ଦେବେ ନା, ଖାଇବାକୁ ଦେଖିବେ ସମସ୍ତେ ପସନ୍ଦ କରିବେ। ଏମିତି ସ୍ନାକ୍ସରେ ବି ଖାଇବେ ନା, ବହୁତ ବଢ଼ିଆ ପୁରା ଟେଷ୍ଟ ଆସିବ। ତ ପୁଣି ଥରେ ଆମେ ଚାଲନ୍ତୁ ଆଉ ଗୋଟେ ଷ୍ଟେପ୍ ବି ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ ଆଉ ଗୋଟେ ମାଛ ବି ମୁଁ ସେଇଥିରେ ଏଡ଼୍ କରିଦେଲି। ତ ସେଇ ପ୍ରୋସେସ୍ରେ ଆମେ ସବୁ ମାଛ ଭଜା ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ ପୁଣି ଥରେ ଆକୁ ଟିକେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଟିକେ ଆମେ ପ୍ରଥମେ ଭାଜି ହେବାକୁ ଦେବା। ପରଫେକ୍ଟଲି ଟିକେ ଭାଜି ହେଇସାରିବା ପରେ ଆମେ ପୁଣି ଥରେ ଓଲଟେଇ ଦେବା। ତ ଦେଖନ୍ତୁ ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ମାଛ ଭଜା ବନେଇକିରି ଏବେ ରେଡ଼ି ବି କରିସାରିଲିଣି। ଦେଖନ୍ତୁ ଆଉ ଗୋଟେ ଷ୍ଟେପ୍ ବି ଆମର ବନେଇକିରି ଏବେ ରେଡ଼ି ହେଇସାରିଲା। ତ ଏବେ ଚାଲନ୍ତୁ ପୁଣି ଥରେ ଆମେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ କ୍ୟାମେରା ସାମ୍ନାରେ ଦେଖାଉଛି କେତେ ବଢ଼ିଆ ପୁରା ମସଲାର ପୁରା କୋଟିଂ ହେଇଛି ମାଛ ଭଜା ଉପରେ। ଇଜି ତରିକାରେ ମାଛ ଭଜା ବନେଇ ପାରିବେ, ପୁରା 5ରୁ 10 ମିନିଟ୍ରେ ବନିକିରି ଫଟାଫଟ ରେଡ଼ି ହେଇଯିବ। ତ ଦେଖନ୍ତୁ ଫାଇନାଲି ଆମର ମାଛ ଭଜା ବନିକିରି ଏବେ ରେଡ଼ି ହେଇସାରିଛି। ଉପରେ ଅଳ୍ପ ଟିକେ ଯେମିତି ସୁନ୍ଦର ଦେଖାଯିବ ନା, ସେଇଥିପାଇଁ କଞ୍ଚା ଲଙ୍କା ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରି ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ ନା ସ୍କିପ୍ ବି କରିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଫାଇନାଲି ଆମର ମାଛ ଭଜା ରେସିପି ପ୍ରସ୍ତୁତ ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିବ ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ନା ମାଛ ଭଜା ରେସିପିଟି। ତ ଏମିତିରେ ବି ଖାଇବେ ନା, ମାନେ ସ୍ୱାଦ ହିଁ ଭୁଲି ପାରିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।